ଆସନ୍ତୁ ସାଙ୍ଗମାନେ ଆମେ ଜାଣିବା ଗ୍ରୋ ଆପ୍ରେ କେମିତି ଗୋଟେ ସେୟାରକୁ ବାଇଂ ଆଉ ସେଲିଂ କରାଯାଏ ତାହା ଆମେ ଏବେ ଜାଣିବା। ଏଇଠି ଦେଖନ୍ତୁ ଆମର ବିଭିନ୍ନ ପ୍ରକାର ସେୟାର୍ସ ଦେଖାଉଛି। ଏହା ସବୁ ଗୋଟେ ଗୋଟେ ସେୟାର୍ସ ଭୋଡାଫୋନ୍ ଟାଟା ଷ୍ଟିଲ୍ ଏହା ସବୁ ଗୋଟେ ପ୍ରକାର ସେୟାର୍ସ। ସେଇଥିରେ ରିଲାଏନ୍ସ ପାୱାର ହେଉଛି ଗୋଟେ ସେୟାର ଗୋଟେ ପ୍ରକାର ସେୟାର୍ସ। ଏଥିରେ ଆମେ ଏହାକୁ ବହୁତ କିଛି ଏଥିରେ ମିଳେ ଫଣ୍ଡାମେଣ୍ଟାଲ ଆନାଲିସିସ୍ ଫାଇନାନ୍ସିଆଲ ଆନାଲିସିସ୍ ଏହା ସବୁ କିଛି ଆନାଲିସିସ୍ କରାଯାଏ। ଗୋଟେ ସେୟାର କିଣିବା ଆଗରୁ ବହୁତ କିଛି ଆନାଲିସିସ୍ କରାଯାଏ। ସେସବୁ ଜାଣିବା ଧୀରେ ଧୀରେ ଏହି ଚ୍ୟାନେଲ୍ ଥ୍ରୁରୁ ଆଗକୁ ସବୁ କିଛି ଜାଣିବା। ବଟ୍ ଏବେ ଜାଣିବା ବାଇଂ ଆଉ ସେଲିଂ କେମିତି କରାଯାଏ ଗୋଟେ ସେୟାରକୁ ତାହା ଆମେ ଜାଣିବା। ଏଇଠି ଦେଖନ୍ତୁ ତଳେ ଦେଖନ୍ତୁ ବାଇଂ ଆଉ ସେଲିଂ ଦୁଇଟା ଦେଇଛି। ଏଇଥିରେ ବାଇଂ କଲେ ବାଇଂକୁ କ୍ଲିକ୍ କଲେ ଏଥିରେ ଏଇଭଳି ଗୋଟେ ଓପନ୍ ହୁଏ। ଏଭଳି ଗୋଟେ ଓପନ୍ ହୁଏ। ଏଇଠି ଆମେ କ୍ୱାଣ୍ଟିଟି ମାନେ ଆମେ ଯାହା କିଣିପାରିବା ଯେତିକି କ୍ୱାଣ୍ଟିଟି ଅଛି ଆମ ପାଖରେ ଦରକାର ଯାହା କ୍ୱାଣ୍ଟିଟି ଦରକାର। ଏବେ 27 ଟଙ୍କାରେ ଚାଲିଛି ଆମର ପ୍ରାଇସ୍ଟା ତାହା ଆମେ କିଣିପାରିବା। ମନେକର ଦେଖନ୍ତୁ 10ଟା ଆମେ କ୍ୱାଣ୍ଟିଟି କିଣିବା 27 ଟଙ୍କାରେ 96 ପଇସା 96 ପଇସାରେ କିଣିବା ତାହେଲେ ଏ ରିକ୍ୱାରମେଣ୍ଟ ଆମାଉଣ୍ଟ କେତେ ତାହା ହୁଏ ଏଇଟା ଦେଖାଏ ଆମକୁ। ଏ ତଳେ ବାଇଂ ଉପରେ ରାଇଟ୍ ସାଇଡ଼୍ କର୍ଣ୍ଣରଟା ଦେଖାଏ ଏଇଟା 281 ଟଙ୍କା ଲାଗେ। ଆଉ ଆମର ବାଲାନ୍ସ କେତେ ଅଛି ଆକାଉଣ୍ଟରେ ଡିମାଟ୍ ଆକାଉଣ୍ଟରେ କେତିକି ବାଲାନ୍ସ ଆକାଉଣ୍ଟ ଅଛି ତାହା ବି ଏଇଠି ଶୋ କରେ। ଓକେ ସେହିଭଳି ଆମେ ଏଇ ବାଇଂ କରିବା ପୂର୍ବରୁ କେମିତି ବହୁତ କିଛି ଚାର୍ଟ ଆନାଲିସିସ୍ ସବୁ କିଛି କରାଯାଏ ତାହା ଆମେ ଜାଣିବା ଧୀରେ ଧୀରେ ଏହି ଚ୍ୟାନେଲ୍ ଥ୍ରୁରୁ ଆଗକୁ ସବୁ କିଛି। ତ ଆମେ ଏଇଟା ହେଲା ବାଇଂ ଆଉ ସେଲିଂ ବି ଥାଏ। ସେଲିଂ ବି ସେଇଭଳି ହିଁ ସେଲିଂ କରାଯାଏ। ଆମେ ମନେକର 2ଟି ସେୟାର କିଣିଥାନ୍ତେ ଯେତେବେଳେ ତାହେଲେ ଏଇ 2ଟି ସେୟାର ବି ଏଇଠି ସେଲ୍ କରିପାରିଥାନ୍ତେ। ଆମର କିଛି ସେୟାର୍ସ ନାହିଁ ସେଥିପାଇଁ ଆମେ ଏଇଠି ଲେଖିଦେଉଛେ ତଳେ ଦେଖନ୍ତୁ ଏଇ ତଳେ ଶୋ କରିଦେଉଛି ୟୁଅର୍ ଆକାଉଣ୍ଟ ହେଜ୍ ନଟ୍ ବି ସେୟାର୍ସ ଟୁ ସେଲ୍ କରିବା ପାଇଁ କିଛି ସେୟାର୍ସ ଆପଣଙ୍କ ପାଖରେ ନାହିଁ ସେ କହୁଛି ଏଇଠି ଆମର। ସେହିପରି ମାର୍କେଟ୍ ପ୍ରାଇସ୍ ଲିମିଟ୍ ପ୍ରାଇସ୍ ଥାଏ ବାଇଂରେ ସାଇଡ଼୍ ଆଉ ସେଲିଂ ସାଇଡ଼୍ ବି ମାର୍କେଟ୍ ପ୍ରାଇସ୍ ଆଉ ଲିମିଟ୍ ପ୍ରାଇସ୍ ଥାଏ। ଏ ମାର୍କେଟ୍ ପ୍ରାଇସ୍ କ'ଣ ମାର୍କେଟ୍ ପ୍ରାଇସ୍ ଯେଉଁ ପ୍ରାଇସ୍ ବି ମାର୍କେଟରେ ଚାଲିଥାଏ ତାହା ଆମେ ମାର୍କେଟ୍ ପ୍ରାଇସ୍ କହେ। ମାର୍କେଟ୍ ପ୍ରାଇସ୍ ଯାହା ପ୍ରାଇସ୍ରେ ଚାଲିଥାଏ ସେହି ପ୍ରାଇସ୍କୁ ମାର୍କେଟ୍ ପ୍ରାଇସ୍ କହେ। ଆଉ ଆମେ ଲିମିଟ୍ ପ୍ରାଇସ୍ ଯଦି ସେଟ୍ କରିବା ତାହେଲେ ଆମେ ମନେକର ଆମେ 27 ଟଙ୍କାରେ କିଣିଥିଲୁ ସେୟାରଟି ସେଇଟା ଆମେ 30 ଟଙ୍କାରେ ବିକିବାକୁ ଚାହୁଁଛୁ ତାହା ଆମେ 30 ଟଙ୍କାରେ ବିକିପାରିବା। ସେହାକୁ କୁହାଯାଏ ଲିମିଟ୍ ପ୍ରାଇସ୍। ଓକେ ସେହାକୁ କୁହାଯାଏ ଆମେ ଲିମିଟ୍ ପ୍ରାଇସ୍ କୁହାଯାଏ। ଆଉ ଗୋଟେ ସେୟାରକୁ କିଣିବା ପୂର୍ବରୁ କେମିତି ଚାର୍ଟ ପ୍ୟାଟର୍ନ ଦେଖାଯାଏ କ'ଣ ଗୋଟେ ସେୟାରକୁ କିଣିବା ପୂର୍ବରୁ ଚାର୍ଟ ଆନାଲିସିସ୍ କରାଯାଇଥାଏ ତାହା ଆମେ ଜାଣିବା ଆଗକୁ ଧୀରେ ଧୀରେ ଏହି ଚ୍ୟାନେଲ୍ ଥ୍ରୁରୁ। ଆଉ ଏଇଠି ଆମେ ଷ୍ଟପ୍ ଲସ୍ ବି ରଖିପାରିବା ରେଗୁଲାର ଅର୍ଡ଼ର ଷ୍ଟପ୍ ଲସ୍ ଅର୍ଡ଼ର ଜିଟିଟି ଅର୍ଡ଼ର ଏସବୁ କିଛି ଜାଣିବା ଆଗକୁ ଆମେ କିଛି। ଓକେ ଏହିସବୁ ଆମକୁ ଏଇଆ ହୁଏ ତ ହେଉଛି ଏହିପରି ବହୁତ ଜିନିଷ ଆମେ ଜାଣିବା ଆଗକୁ କିଛି ଗଞ୍ଜାମ ପ୍ରଫେସନାଲ୍ ଟ୍ରେଡ଼ର ଚ୍ୟାନେଲ୍ରେ ବହୁତ କିଛି ଜାଣିବା ଆଗକୁ। ଓକେ ଥ୍ୟାଙ୍କ ୟୁ।